କାହାଣୀ ଗୋପର ଗୁରୁ ସେବା। ଭାଗରବୀ ନଦୀ କୂଳରେ ସୁଆଣ୍ଡ ଗାଁ। ସେ ଗାଁରେ ଗୋପ ବୋଲି ପିଲାଟିଏ ଥିଲା। ସେ ବିଦ୍ୟାଳୟରେ ଭଲ ପଢ଼ୁଥିଲା। ସାଙ୍ଗମାନଙ୍କ ସହିତ ମିଳିମିଶି ସବୁ କାମ କରୁଥିଲା। ଗୁରୁଜୀଙ୍କ କଥା ମାନୁଥିଲା। ସେଇଥିପାଇଁ ତାକୁ ଗୁରୁଜୀ ଭଲ ପାଉଥିଲେ। ଦିନକର ଘଟଣା। ଗୁରୁଜୀଙ୍କ ଦେହ ଖରାପ ହୋଇଥାଏ। ସେ କହିଲେ, ଲେମ୍ବୁ ପାଣି ପିଇଲେ ଦେହ ଭଲ ହୋଇଯିବ। ନାହାକ ଅଜାଙ୍କ ବାଡ଼ିକୁ ଲେମ୍ବୁଟି ଆଣିବାକୁ ପଡ଼ିବ। ଏକଥା ଶୁଣିଲା ପରେ ଶିଷ୍ୟମାନେ ଗୁରୁଜୀଙ୍କ ପାଖରୁ ଧୀରେ ଧୀରେ ପଳାଇଗଲେ। ସେତେବେଳେ ଖରାଦିନ ଥିବାରୁ ଘରୁ ବାହାରକୁ ବାହାରିବା କଷ୍ଟ। ତତଲା ପବନ ବହୁଥାଏ। ନଦୀର ତତଲା ବାଲିରେ ଚାଲି ଚାଲି ଗଲେ ଯାଇ ନାହାକ ଅଜାର ବାଡ଼ି ପଡ଼ିବ। ଗୋପ ମନରେ ସାହସ ବାନ୍ଧିଲା। ନଦୀର ତତଲା ବାଲିରେ ପାଦ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଲା। ଶେଷରେ ଲେମ୍ବୁବାଡ଼ି ପାଖରେ ପହଞ୍ଚିଲା। ଦେଖିଲା, ବଗିଚାର ମାଲିକ ନାହାକ ଅଜା ଖଟ ପକାଇ ଗଛ ମୂଳରେ ଶୋଇଛନ୍ତି। ଗୋପ ମନେ ମନେ ଭାବିଲା, ପାଟି କରି ଡାକିଲେ ଅଜା ରାଗିବେ। ଅଜାଙ୍କୁ ନ କହି ଲେମ୍ବୁ ନେବା ଠିକ୍ କଥା ନୁହେଁ। ଗୋପ ବିଚାରିଲା, ଅଜାଙ୍କ ପାଦ ପାଖରେ ବସି ପାଦକୁ ଚିପିବି। ତାଙ୍କ ନିଦ ଭାଙ୍ଗିଯିବ ଆଉ ସେ ଉଠି ପଡ଼ିବେ। ଏକଥା ଭାବି ଗୋପ ନାହାକ ଅଜାଙ୍କ ଗୋଡ଼ ଚିପିବାକୁ ଲାଗିଲା। ଅଜାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। ଅଜା ଉଠି ବସିଲେ ଓ କହିଲେ, ତୁ କିଏ? କ'ଣ ପାଇଁ ଆସିଛୁ? ଗୋପ ପ୍ରଥମେ ଡରିଗଲା। ତାପରେ ସବୁ କଥା କହିଲା। ଗୋପର କଥା ଶୁଣି ଅଜା ବାଡ଼ିକୁ ଯାଇ ଲେମ୍ବୁ ଆଣି ଗୋପ ହାତରେ ଦେଲେ। ସେଇ ଲେମ୍ବୁକୁ ଧରି ମନ ଖୁସିରେ ଗୋପ ଫେରି ଆସିଲା। ଗୁରୁଜୀଙ୍କୁ ଲେମ୍ବୁ ପାଣି ପିଇବା ପାଇଁ ଦେଲା। ଲେମ୍ବୁ ପାଣି ପିଇବା ପରେ ଗୁରୁଜୀଙ୍କ ଦେହ ଭଲ ହୋଇଗଲା। ଗୁରୁଜୀ ଖୁସି ହୋଇ ଗୋପକୁ ଆଶୀର୍ବାଦ କଲେ। କହିଲେ, ତୁ ଜୀବନରେ ବଡ଼ ଲୋକ ହୋଇ ଦୁଃଖୀ ଦରିଦ୍ରଙ୍କ ସେବା କରିବୁ। ଗୋପର ପ୍ରକୃତ ନାମ ଥିଲା ଗୋପବନ୍ଧୁ ଦାସ। ଥରେ ଦୟା, ଭାଗରବୀ, କୁଶଭଦ୍ରା ନଦୀରେ ବନ୍ୟା ଆସିଲା। ଘରଦ୍ୱାର, ଗାଈଗୋରୁ, ଗଛପତ୍ର, ଧନ ସମ୍ପତ୍ତି ସବୁ ପାଣିରେ ଭାସିଗଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ। ବିଭିନ୍ନ ରୋଗରେ ପଡ଼ିଲେ। ସେତେବେଳେ ଗୋପବନ୍ଧୁ ଦାସ ତାଙ୍କର ସାଙ୍ଗମାନଙ୍କୁ ଧରି ଚୁଡ଼ା, ଚାଉଳ, ଲୁଗାପଟା ଓ ଔଷଧ ଧରି ଗାଁ ଗାଁ ବୁଲି ବାଣ୍ଟିବାକୁ ଲାଗିଲେ। ଲୋକମାନଙ୍କର ସେବାରେ ଜୀବନକୁ ବାଜି ଲଗାଇ ଦେଲେ। ତାଙ୍କୁ ଲୋକମାନେ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ଜାଣିଲେ।